ବିହାରରୁ ଓଡ଼ିଶାକୁ ପଶି ଆସିଥିଲେ 13 ଜଣ ମୁସଲିମ ଛାତ୍ର। ଦର୍ଶକ ବନ୍ଧୁ, ଗତକାଲି ବ୍ରହ୍ମପୁରରୁ ପୋଲିସ ଉଠାଇ ନେଇଥିଲା, ଆଜି ଠିକ୍ ସେମିତି ଯାଜପୁରରୁ ପୋଲିସ ନିଜ ହେଫାଜତକୁ ଆଣିଛି। 13 ଜଣ ମୁସଲିମ ଛାତ୍ର ବିହାର ରାଜ୍ୟରୁ କୁଆଡ଼େ ଓଡ଼ିଶାକୁ ପଶି ଆସିଥିଲେ। ଟ୍ରେନ୍ ଯୋଗେ କୁଆଡ଼େ ଲୁଚି ଲୁଚି ଯାଉଥିଲେ। ଏତିକି ବେଳେ ଆର୍ପିଏଫ୍ ନଜରରେ ପଡ଼ିଯାଇଥିଲା। ଆଉ ଟିକେ ଦେଖନ୍ତୁ, ମାଳ ମାଳ ହେଇ ଯାଉଥିବା 13 ଜଣ ମୁସଲିମ ଛାତ୍ରଙ୍କୁ ଆର୍ପିଏଫ୍ କେମିତି ନିଜ ହେଫାଜତକୁ ଆଣିଛି। ହଁ ଆଜ୍ଞା, ଗତକାଲି ଠିକ୍ ସେମିତି ପଶ୍ଚିମବଙ୍ଗରୁ ହାଇଦ୍ରାବାଦ ଅଭିମୁଖେ 34 ଜଣ ମୁସଲିମ ଛାତ୍ର ଯାଉଥିଲେ, ଟ୍ରେନ୍ ଯୋଗେ ଯାଉଥିଲେ। ଏତିକି ବେଳେ ବ୍ରହ୍ମପୁରରେ ଆର୍ପିଏଫ୍ ସେମାନଙ୍କୁ ଅଟକାଇଥିଲା। ଆଉ ବ୍ରହ୍ମପୁର ଷ୍ଟେସନରୁ ଆର୍ପିଏଫ୍ 34 ଜଣ ମୁସଲିମ ଛାତ୍ରଙ୍କୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିଲା, ତାଙ୍କୁ ପଚରା ଉଚରା କରିଥିଲା। ଠିକ୍ ସେମିତି ଆଜି ପୁଣି ଥରେ 13 ଜଣ ମୁସଲିମ ଛାତ୍ରଙ୍କୁ ଯାଜପୁରରୁ ଭଦ୍ରକର ଆର୍ପିଏଫ୍ ସହଯୋଗରେ ଉଦ୍ଧାର କରାଯାଇଛି। ତେବେ ଏତେ ସଂଖ୍ୟକ ମୁସଲିମ ଛାତ୍ର ଟ୍ରେନ୍ ଯୋଗେ ଯାଉଛନ୍ତି କୁଆଡ଼େ? କେଉଁ ଉଦ୍ଦେଶ୍ୟରେ ଓଡ଼ିଶା ଦେଇ ଯାଉଛନ୍ତି? କେଉଁ ଉଦ୍ଦେଶ୍ୟରେ ଅନ୍ୟ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି? ତାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି। କାରଣ ଗତକାଲି 34 ଜଣ ଉଦ୍ଧାର ହୋଇଥିବା ବେଳେ ଆଜି ପୁଣି ଥରେ 13 ଜଣ ମୁସଲିମ ଛାତ୍ର ଉଦ୍ଧାର ହୋଇଛନ୍ତି। ହଁ ଆଜ୍ଞା, ବିହାର ରାଜ୍ୟରୁ ସନ୍ଦେହଜନକ ଭାବେ 13 ଜଣ ମୁସଲିମ ଛାତ୍ର ଟ୍ରେନ୍ ଯୋଗେ ଯାଉଥିବା ବେଳେ ଭଦ୍ରକ ଆର୍ପିଏଫ୍ ସହଯୋଗରେ ତାଙ୍କୁ ଯାଜପୁର ଉଦ୍ଧାର କରାଯାଇଛି। ଉଦ୍ଧାର କରିଛି ଚାଇଲ୍ଡ ହେଲ୍ପଲାଇନ୍। ଜନଶତାବ୍ଦୀ ଏକ୍ସପ୍ରେସରେ 13 ଜଣ ମୁସଲିମ ଛାତ୍ର ଯାଉଥିବା ବେଳେ ଜଣେ ବ୍ୟକ୍ତି ବିହାର ରାଜ୍ୟରୁ ଟ୍ରେନ୍ ଯୋଗେ ତାଙ୍କୁ ନେଉଥିବା ବେଳେ ରାଜ୍ୟ ଶିଶୁ ସୁରକ୍ଷା ୟୁନିଟ୍କୁ କେହି ଜଣେ ଖବର ଦେଇଥିଲେ। ତେଣୁ ସେମାନେ ଭଦ୍ରକ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍କୁ ଜଣାଇଥିଲେ। ତେଣୁ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ପକ୍ଷରୁ ଭଦ୍ରକ ରେଳବାଇ ପୋଲିସକୁ ଜଣାଇଥିଲେ ଏବଂ ଭଦ୍ରକ ରେଳ ଷ୍ଟେସନରେ ଜନଶତାବ୍ଦୀ ଟ୍ରେନ୍ ସେମାନେ ସେହି ଶିଶୁମାନଙ୍କୁ ଖୋଜୁଥିବା ବେଳେ ହଠାତ୍ ଟ୍ରେନ୍ ଛାଡ଼ି ଦେଇଥିଲା, ଯାହାଫଳରେ ସେମାନେ ସେହି ଟ୍ରେନ୍ରେ ଯାଜପୁର ଯାଇ ବଗି ପରେ ବଗି ଖୋଜିବା ପରେ ସେମାନଙ୍କୁ ପାଇ ସେଠାରୁ ଉଦ୍ଧାର କରି ଭଦ୍ରକ ଆଣିଛନ୍ତି। ପ୍ରକୃତରେ ସେମାନେ କୁଆଡ଼େ ଯାଉଥିଲେ ଏବଂ କ'ଣ କରିବା ପାଇଁ ଯାଉଥିଲେ, ସେମାନଙ୍କୁ କିଏ ଏଠାକୁ ଆଣିଥିଲା, ସେ ବିଷୟକୁ ନେଇ ଅଧିକ ତଦନ୍ତ ରେଳବାଇ ପୋଲିସ ଚଳାଇଥିବା ବେଳେ ଦେଖିବାକୁ ବାକି ରହିଲା ତା ଭିତରେ କେଉଁଭଳି ତଥ୍ୟ ଲୁଚି ରହିଛି ଆଉ କେଉଁ କାରଣ ପାଇଁ ଏତେ ସଂଖ୍ୟକ ମୁସଲିମ ଛାତ୍ରକୁ ଉଦ୍ଧାର କରାଯାଇଛି। ଶୁଭଶ୍ରୀ ପଡ଼ିହାରୀ, District Project Coordinator, Child Helpline, Bhadrak. ତେବେ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରୁ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଏମିତି 13 ଜଣ ପିଲା ଜନଶତାବ୍ଦୀ ଏକ୍ସପ୍ରେସରେ ଟ୍ରାଫିକିଂ ହେଇକି ଯାଉଛନ୍ତି ବୋଲି। ତାପରେ ଆମେ ଆର୍ପିଏଫ୍ ଭଦ୍ରକକୁ ଆମେ ଇନଫର୍ମେସନ୍ ଦେଇଥିଲୁ। ସେମାନଙ୍କୁ ମଧ୍ୟ ଭୁବନେଶ୍ୱରରୁ ଇନଫର୍ମେସନ୍ ଆସିଥିଲା। ଆସିଲା ପରେ ଆମେ ଏଇଠି ଆସିକି ଭଦ୍ରକ ରେଲୱେ ଷ୍ଟେସନରେ ପହଞ୍ଚିଥିଲୁ। ମୁଁ ଏବଂ ମୋର ଦୁଇ ଜଣ ସହଯୋଗୀ ଆସିଲା ପରେ ଆମେ ଆର୍ପିଏଫ୍ ସହିତ, ଆର୍ପିଏଫ୍ର ସହଯୋଗରେ ଆମେ ଏଇଠି ଯେତେବେଳେ ଜନଶତାବ୍ଦୀ ଏକ୍ସପ୍ରେସ୍ ପାସ୍ କଲା ଭଦ୍ରକରେ, ଆମେ ସମସ୍ତେ ଯାଇକି ସେଠି ଖୋଜାଖୋଜି କରିଥିଲୁ ପିଲାମାନଙ୍କୁ। ଦେଖିଲା ପରେ ଲାଷ୍ଟ ଟାଇମ୍ରେ ଯେତେବେଳେ ଦେଖିଲୁ D7ରେ ପିଲାମାନେ ଥିଲେ, ସେଇ ସମୟରେ ଟ୍ରେନ୍ ଛାଡ଼ି ଦେଇଥିଲା। ସେଥିପାଇଁ ମୋର ଦୁଇ ଜଣ ସହଯୋଗୀ ମଧ୍ୟ ସେ ଯାଜପୁର ପର୍ଯ୍ୟନ୍ତ ଯାଇଥିଲେ। ଯାଜପୁରର ବି ଆର୍ପିଏଫ୍ ସହଯୋଗ କରିଛନ୍ତି ଆଉ ଭଦ୍ରକ ଆର୍ପିଏଫ୍, ଯାଜପୁର ଆର୍ପିଏଫ୍ ସମସ୍ତଙ୍କର ମିଳିତ ସହଯୋଗରେ ପିଲାମାନଙ୍କୁ ଆମେ ରେସ୍କ୍ୟୁ କରିଥିଲୁ ଯାଜପୁର ଷ୍ଟେସନ। ସେ ପିଲାଟା କୋଉଠୁ କୋଉଠି ଯାଉଥିଲେ? ବିହାରରୁ ଯାଜପୁର ଯାଉଥିଲେ। କେତେ ଜଣ ପିଲା ଅଛନ୍ତି? କେତେ ବୟସର ପିଲା? 13 ଜଣ ପିଲା ଅଛନ୍ତି। 6ରୁ 7 ବର୍ଷ ପାଖାପାଖି, ମାନେ 6ରୁ 7 ବର୍ଷଠୁ ନେଇକି 16-17 ବର୍ଷ ପର୍ଯ୍ୟନ୍ତ। କେଉଁ ଉଦ୍ଦେଶ୍ୟରେ ନେଉଥିଲେ ବୋଲି ଆପଣ ଖବର ପାଇଲେଣି? ଆମେ ତ ଏବେ ତ ଚାଲିଛି, ଇଣ୍ଟରୋଗେସନ୍ ଚାଲିଛି। ପ୍ରପର୍ ଇନକ୍ୱାରି ପରେ ଜଣାପଡ଼ିବ ଯେ କେଉଁ ଉଦ୍ଦେଶ୍ୟରେ ପିଲାମାନଙ୍କୁ ସେମାନେ ନେଇକି ଯାଉଥିଲେ ବୋଲି। ଏବେ ସେ କହୁଛନ୍ତି ଆକ୍ଚୁଆଲି କ'ଣ ପାଇଁ ନେଉଥିଲେ ବୋଲି? ସେମାନେ କହୁଛନ୍ତି ଯେ ଆମେ ପଢ଼ିବା ପାଇଁ ଯାଉଥିଲୁ ମାଦ୍ରାସା। ତ ସେତିକି ପ୍ରପର୍ ଡକୁମେଣ୍ଟ ନାହିଁ ସେମାନଙ୍କ ପାଖରେ, ସେମାନେ ମାଦ୍ରାସା ଯାଉଥିଲେ ବୋଲି। ସେଥିପାଇଁ ପ୍ରପର୍ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଆ।